ଆଜି ଚାଲନ୍ତୁ ବନେଇବା ସୁଜି ଓ ଆଳୁରେ ମାତ୍ର 10 ମିନିଟ୍ରେ ସ୍ନାକ୍ସ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ, ଆଉ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ। ତ ପ୍ରଥମେ ଗୋଟିଏ ପ୍ରେସର କୁକରରେ ପାଣି, ଲୁଣ ଦେଇକି ଗ୍ୟାସ୍ର ଆଳୁକୁ ସିଝେଇ ଦେବା। ଆଳୁ ସିଝିବା ଭିତରେ ଆଉ ଗୋଟିଏ କଡ଼େଇରେ ତେଲ ଦେଇଦେବା। ତେଲ ତାତିବା ପରେ ସୋରିଷ ଓ କିଛି ଅଦା ରସୁଣ ଚୁନ ଚୁନ କାଟିବା, ତାକୁ ପକାଇଦେବା। ଟିକେ ଲାଲ ହେବା ପରେ ପାଣିକୁ ଦେଇଦେବା, କିନ୍ତୁ ମନେ ରଖିବେ, ସୁଜି ଯେତିକି ତାର ଡବଲ ପାଣି ଦେବେ। ତାପରେ ଚିଲି ଫ୍ଲେକ୍ସ, ଲୁଣ ଆଉ ସୁଜିକୁ ଦେଇଦେବେ। ତାପରେ ଭଲ ଭାବରେ ସୁଜିକୁ ଅଟାଡୁଲ ହେବା ପରି ଜନ୍ତି ନେବେ। ସୁଜିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେଇ ଭିତରେ ସିଝିଥିବା ଆଳୁକୁ କଦ୍ଦୁକସ କରିନେବେ। ଗୋଟିଏ ଜାଗାରେ ସୁଜି ଡୁଲ ଉପରେ ଆଳୁ, ଜିରା, ଧନିଆ ପତ୍ର, ଲୁଣ, ଜୁଆଣି, ଚାଉଳ ଗୁଣ୍ଡ ଟିକେ ଦେଇକି, ତେଲ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଆପଣ ମନପସନ୍ଦର ସେପ୍ ଦେଇ ତାକୁ ତେଲରେ କଡ଼େଇରେ ଲୋ ଟୁ ମିଡ଼ିୟମରେ ତାକୁ ଲାଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଜି ଓ ଆଳୁର ସୁପର ଟେଷ୍ଟି